ଆଜି ହସ୍ତଗତ ହୋଇଥିବା ଢେଙ୍କାନାଳ ଜିଲ୍ଲାର ଖବର ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଗସ୍ତକୁ ନେଇ ଥାନାରେ ଅଟକ ରହିଛନ୍ତି ବିଜେପି ଓ କଂଗ୍ରେସ କର୍ମୀ ଏବଂ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଥିବା 183ଟି ସମବାୟ ସମିତିର ସମ୍ପାଦକମାନେ ସେମାନଙ୍କର ପାଞ୍ଚ ଦଫା ଦାବି ନେଇ ସରକାରଙ୍କୁ ନିଜର ଅଳି କରିଛନ୍ତି। ଆଉ ଜିଲ୍ଲାର କାମାକ୍ଷାନଗର ଥାନା ସାରୁଆଳି ଗ୍ରାମରେ ଏକ ନବଜାତ ଶିଶୁକନ୍ୟାର ମୃତଦେହକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଉଭୟ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଥିଲା, ଯାହାକୁ ଦୃଷ୍ଟିରେ ରଖାଯାଇ ପୁଲିସ୍ ପ୍ରଶାସନ ପକ୍ଷରୁ ପଦକ୍ଷେପ ସ୍ୱରୂପ ଉଭୟ ବିଜେପି ଓ କଂଗ୍ରେସ କର୍ମୀମାନଙ୍କୁ ପୁଲିସ୍ ସମ୍ମାନ ଦେଇ ଥାନାରେ ଅଟକ ରଖିଛନ୍ତି। ତେବେ ମମିତା ମେହର ହତ୍ୟାକାଣ୍ଡ ଘଟଣାର ଟ୍ରାଜେଡି ମନରୁ ଲିଭି ନଥିବା ବେଳେ ଏବେ ବି ନିଆଁ ହୁତୁହୁତୁ ହୋଇ ଜଳୁଥିବା ବିଜେପି ଓ କଂଗ୍ରେସ କର୍ମୀମାନେ ପ୍ରକାଶ କରିଛନ୍ତି। ଆଉ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ ବୋଲି କର୍ମୀମାନେ ଚେତାବନୀ ଦେଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହେଁ ଯେ ମୁଁ ପଚାରୁଛି, ଏଇ ଯେଉଁ 21 ବର୍ଷ ହେଲା ବିକାଶ କରୁଛନ୍ତି ନବୀନ ପଟ୍ଟନାୟକ, ଆମେ ବିକାଶ ଏବଂ ବିକାଶଭିମୁଖୀ କାର୍ଯ୍ୟ, ମହିଳାକୁ ସମ୍ମାନ, ଏ କି ପ୍ରକାର ବିକାଶ, କି ପ୍ରକାର ମହିଳାକୁ ସମ୍ମାନ ଆପଣ ଦେଖୁଛନ୍ତି? ନିକଟରେ ମମିତା ମେହର, ପରି ଏଇଭଳି କେତେ ଯେ ଓଡ଼ିଶାରେ ମହିଳାଙ୍କୁ ସେମାନେ କି ପ୍ରକାର ଇଜ୍ଜତ ଦେଇଛନ୍ତି, ଏଇଟା ତାଙ୍କର କି ଉଦାହରଣ ମହିଳାଙ୍କ ପ୍ରତି? ଏବଂ ମୋ କହିବା କଥା, ଯେଉଁ ବିକାଶ କରୁଛନ୍ତି, ଆମେ ଜଣେ ମଣିଷ, ସେ ବି ଜଣେ ମଣିଷ, ତାହେଲେ ବିକାଶ ଯଦି ଆମକୁ ଡରୁଛନ୍ତି କାହିଁକି, ବିରୋଧୀ ଦଳକୁ ଡରୁଛନ୍ତି କାହିଁକି? ବିରୋଧୀ ଦଳ ସବୁବେଳେ ସାମ୍ନା କରିଛି ଯେ ତୁମ ଦୁର୍ନୀତିକୁ ତୁମେ ଉଠାଇବା ପାଇଁ, ତୁମେ ଦୁର୍ନୀତି ହଟାଅ, ତୁମେ କହୁଛ ଆମେ ଦୁର୍ନୀତି ହଟାଇ ଦେଉଛୁ, କେଉଁ ପଟେ ଦୁର୍ନୀତି ହଟାଉଛନ୍ତି? ମୋ ସାରା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହେଁ, ଇଏ ଦୁର୍ନୀତିଗ୍ରସ୍ତ ସରକାର, ଅପାରଗ ସରକାର, ଏହାକୁ ତୁରନ୍ତ ଏଠୁ ହଟାଯାଉ, ନ ହଟେଇଲେ ଓଡ଼ିଶା ପୁଣି ରସା ତଳକୁ ଡୁବିଯିବ। ଆପଣ ଦେଖନ୍ତୁ, 17,000 କୋଟି ଟଙ୍କାରୁ ବର୍ତ୍ତମାନ 121,000 କୋଟି ଟଙ୍କାର ଋଣ ଭାର ଓଡ଼ିଶାର, ବର୍ତ୍ତମାନ ଯେଉଁ ପିଲା ଜନ୍ମ ହେବ ତା ମୁଣ୍ଡରେ 22,000 ଟଙ୍କାର ଋଣ ନେଇ ସେ ଜନ୍ମ ହେଉଛି। କେତେ ପ୍ରକାର ବିକାଶ, କି ପ୍ରକାର ଉନ୍ନତି? ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି, କାଲି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ଏ ବିଜେଡ଼ି ସରକାର ସେମାନେ ଡରରେ ଭୟରେ ଆମକୁ ଏଠି ପୋଲିସ ପ୍ରଶାସନ ସହଯୋଗରେ ଆମକୁ ଏଠି ଅଟକ ରଖିଛନ୍ତି, କିନ୍ତୁ ଏହା ଏକ ନିନ୍ଦନୀୟ। ସେପଟେ ପର୍ଜଙ୍ଗ ଥାନା ବାରିହାପୁର ଗାଁ ନିକଟରେ ସମବାୟ ସମିତିର ସଭାପତି ଗିରିଶ ଚନ୍ଦ୍ର ଖିଲାରଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ କି ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ସମସ୍ତ 183 ଜଣ ସମବାୟ ସମିତିର ସମ୍ପାଦକ ଉପସ୍ଥିତ ରହିଥିଲେ। ତେବେ ଏହି ବୈଠକରେ ପ୍ରଥମତଃ ଓଡ଼ିଶା ସମବାୟ ନିବେଦକଙ୍କ ଚିଠି ସଂଖ୍ୟା 1400393 ଅନୁଯାୟୀ ପ୍ରତି ସମବାୟ ସମିତିରେ ସରକାରଙ୍କ ପକ୍ଷରୁ ନୂତନ ଭାବେ ମୁଖ୍ୟ କାର୍ଯ୍ୟନିର୍ବାହୀ ନିଯୁକ୍ତି ପଦବୀକୁ ରଦ୍ଦ କରାଯାଉ, ଦ୍ୱିତୀୟତଃ ସମସ୍ତ କର୍ମଚାରୀଙ୍କର ଦରମା ବୃଦ୍ଧି ଓ ଭତ୍ତା ଲାଗୁ କରାଯାଉ, ତୃତୀୟତଃ ସମବାୟ ପାଣ୍ଠି କାର୍ଯ୍ୟକାରୀ ଓ 1,000 କୋଟି ଟଙ୍କାର ବାର୍ଷିକ ବଜେଟ୍ ପ୍ରଦାନ, ଚତୁର୍ଥରେ କର୍ମଚାରୀଙ୍କ ମୃତ୍ୟୁଜନିତ ପ୍ରୋତ୍ସାହନ ରାଶି ଓ 10,00,000 ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଜନା କରାଯାଉ, ଏବଂ ପଞ୍ଚମରେ ସମବାୟର ତ୍ରିସ୍ତରୀୟ ବ୍ୟବସ୍ଥାକୁ ଅନ୍ୟ ରାଜ୍ୟ ଭଳି ଦୁଇସ୍ତରୀୟ ବ୍ୟବସ୍ଥା କରାଯିବା ଆଦି ପାଞ୍ଚ ଦଫା ଦାବି ଉପସ୍ଥାପନା କରିଥିଲେ। ଆଉ ଏହି ଦାବିଗୁଡ଼ିକ ପ୍ରତି ସରକାର ଯଦି ଦୃଷ୍ଟି ନ ଦିଅନ୍ତି, ତାହେଲେ ସମସ୍ତ ସମବାୟ ସମିତିଗୁଡ଼ିକରେ କଲମ ଛାଡ଼ ଆନ୍ଦୋଳନ ସହିତ ସମସ୍ତ ଅଫିସ୍ କାର୍ଯ୍ୟ ବନ୍ଦ କରିଦେବେ ବୋଲି ଚେତାବନୀ ଦେଇଛନ୍ତି। ପାଞ୍ଚ ଦଫା ଦାବି ଦେଇଛୁ, ସରକାରକୁ ଆବଦ୍ଧ କରିଛୁ ଆମ ଇଞ୍ଜିନ ତରଫରୁ। ପ୍ରଥମ ଦାବି ହେଲା ଯେଉଁ ସିଓ ପୋଷ୍ଟ, ସେ ନୂତନ ସିଓ ପୋଷ୍ଟ ନିଯୁକ୍ତି କରିବା ପ୍ରତି ଆମର 183 ଅଛି ସୋସାଇଟି, ସେ 183ରେ ନୂତନ ରଖିବା ଆମ ଅଭିଜ୍ଞତା ଢେଙ୍କାନାଳ ଅନୁ ଜିଲ୍ଲା କହୁଛି, ଅଲ୍ ଓଡ଼ିଶାରେ ତ 2708 ସୋସାଇଟି ଆମର ଅଛି, କିନ୍ତୁ ଯେଉଁ ନୂଆ ସିଓ ପୋଷ୍ଟ ରଖିବେ ବର୍ତ୍ତମାନ ତାକୁ ଆମେ ଅବରୋଧ କରୁଛୁ, ଯେହେତୁ ଆମକୁ ସିଓ ପୋଷ୍ଟ ରେଜିଷ୍ଟର ଚିଠି ମୁତାବକ ଆମକୁ ରଖାଯାଇଛି, ବର୍ତ୍ତମାନ ବି ଚାର୍ଜ ସବୁ ଅଛୁ, କିନ୍ତୁ ସରକାର ମାନ୍ୟତା ଆମକୁ ଏପର୍ଯ୍ୟନ୍ତ ମିଳିନି। ଆମର ପାଞ୍ଚ ଦଫା ଭିତରେ ଏଇ ଗୋଟେ ଦଫା, ଗୋଟେ ଆମକୁ ସରକାରୀ କର୍ମଚାରୀ କରାଯାଉ, ଆଇ ଧର ଆମକୁ କାର୍ଡ଼ ସବୁ କରାଯାଉ, ମାନେ 2708 ପାଇଁ ମୁଁ କହୁଛି, ପ୍ଲସ୍ ଆମ ଅନୁଗୁଳ ଢେଙ୍କାନାଳ ଅଛି 183 କଲେ ଆମେ ଖୁସି ହେବୁ। ଆମ ସରକାର ଯାହା କାମ ଅଛି, ମାନେ ଏଡ଼ୁ ଜେଡ଼ ପର୍ଯ୍ୟନ୍ତ ଯାହା କାମ କରିବା ସରକାର ଆମକୁ ଅବଗତ କରିଛନ୍ତି, ତାକୁ ଆମେ ସୁଚାରୁ ରୂପେ କାମ କରିବୁ। ଢେଙ୍କାନାଳ ଆମର ଶେଷ ପର୍ଯ୍ୟନ୍ତ ଆମର ମାନେ ଦାବି ହାସଲ ନ ହୁଏ ସେ ପର୍ଯ୍ୟନ୍ତ ଚାଲୁ ହେବ। ଅନ୍ୟପଟେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସାରୁଆଳି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଗ୍ରାମର ପାଣିଚପଲ ସାହିରେ ଥିବା ମାଧବ ଚନ୍ଦ୍ର ବିଶ୍ୱାଳଙ୍କ ବାଡ଼ିରେ କେହି ନିଜର ପାପଜନିତ ନବଜାତ ଶିଶୁକନ୍ୟାକୁ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଆଜି ସକାଳୁ ମାଧବଙ୍କ ପରିବାର ଲୋକମାନେ ବାଡ଼ି ସଫା କରୁଥିବା ବେଳେ ନବଜାତ ଶିଶୁକନ୍ୟାଟିର ମୃତଦେହ ପଡ଼ିଥିବା ଦେଖି ଗ୍ରାମବାସୀମାନଙ୍କୁ ଖବର ଦେଇଥିଲେ। ପରେ ଏହି ଘଟଣା ସମ୍ପର୍କରେ କାମାକ୍ଷାନଗର ଥାନାରେ ମଧ୍ୟ ଖବର ଦିଆଯାଇଥିଲା। ସେପଟେ ଏହି ଅଞ୍ଚଳରେ ଦିନକୁ ଦିନ ଏହିପରି ଅବୈଧ ସମ୍ପର୍କଜନିତ ଶିଶୁଙ୍କ ମୃତଦେହ ମିଳିବା ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି।
ଢେଙ୍କାନାଳ ଜିଲ୍ଲାରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ କୋଣାର୍କ ଲାଇଭ।